आत्मा परमात्मार मिलन सूत्र को धरी आमे किसी कार्यक्रम करवा जो थे ईश्वर आम उपरे खुशी है यही उद्देश्य आज आम बसीचे तेरे सजन वृंद ये सतसंगर माने कौन कि ये आम बसीचे कहीं ना मनीष भितर मानविकतार जागृति करने ना आ कि ना मनीष भितर मनीषपणीटा केमी उज्जीवित ही रो मनीष मनीष भाया कर्तव्य करलक्ष्य अनादि कालु सतसंग चली आसी आम आज करूचे नुआ कथा कि नुह आपण भागवत जानते भागवत केते संवाद सुत सौनक संवाद सुख परीक्षित संवाद नारद वसुदेव संवाद उद्धव कृष्ण संवाद निमिराजानव विप्र संवाद मैत्रेय विदुर संवाद ये सब संवाद ये संवाद कहीं ना केवल मनीष भितर मनीषपणिया को उद्रेक करने शास्त्र ज्ञान आलोचना तेना आज भी आम संवाद करुचे आँ बक्ता श्रोता संवाद ये अन्यथा आ कि नुह तेना मन ध्यान दे कथा को श्रवण करेंगे बहुत भाई बहुत जिज्ञासा बहुत प्रकार इच्छा आज मत सब कही कि सब कथ आड़ को टच करें क्षमा करेंगे भाई मान इच्छा भागवत जन्म केमी है सी कि भाई इच्छा आउ कि भाई इच्छा ध्रुव प्रहल्लाद किसी चरित आपण कह सीता इच्छा आउ कि भाई इच्छा जे मनीष भितर मानविकता कहीं जाग्रत हो पारुनी मनीष मनीष कहीं हिंसा करू अच्छे समस्त भितर विश्व प्रेम कहीं आसी पारना एमती अनेक प्रकार कथ तेज सजन वृंद आज मु मस्तिष्क स्थिर कर भागवतर कथा को आलोचना करी कि गतानुगतिक परंपरा अनुसार चरित आलोचना मुझे ना जड़भरत चरित नहुष राजा चरित अवधूत चरित ए जो प्रहलाद चरित ध्रुव चरित भगवान कृष्ण जन्म चरित एमती चरित विषय मुझे आलोचना करी ना कहीं करी ना मन ध्यान दे शुणे आपण रुष्ट नुहे कथा हूँ कौन चरित एपर्यंत आउ ठिपी देकर बंद होकर ना अच्छे कि चरित्र आलोचना ही सारी आपण टीवी चैनल रे कृष्णा सीरीयल जदि देखिए रामानंद सागर जहाँ को तैयारी करी अधिका बुझे मुझे कह कौन भाई ताठू अधिका बुझे मुझे कह के सुंदर भाव रे समस्त भागवत चरित्र को चारिजुगर लीला को देखते टीवी सीरीयल आपड़ देखुं रामचरित रामानंद सागर तैयारी करते आम छोट छोट नवम दशम पढ़ला बेलू टीवी देखी आज जाके भी तार प्रचार प्रसार चली स्टार प्लस आदि चैनल तेरे सजन वृंद चरित आउ बंद ना नाटक नाटिका दासकाटिया पाला गीतिनाट्य अपेरा प्रभास यज्ञ किए करते माँ सुदाम्बती उत्तरकूल अपेरा आपण मैंने देखी जानते हैं तेणु रामचरित कृष्ण चरित एबे सुंदर भाव ए जगत आगे विभिन्न ढंग से उपस्थापन हो सारी तेरे आमर दरकार कौन मुझे कहली वर्ष वर्ष धरी गप को चरित्र को कहानी को आम शुणिले कि आत्मज्ञान को बुझी पारे ना कौन शास्त्र पुराण में आमको शिक्षा दि जाए आम से कि ग्रहण करदि ग्रहण करते तेरे सत्य सनातन धर्म प्रतिष्ठा ही सारंता हाँ कि ना शांति प्रतिष्ठा पारिवारिक जंजाल आउ झगड़ा झाटी हूं मनीषर जीवन आज अशांतिर वातावरण दे गति करूँ खाली जड़े व्यक्तिगत जीवन नुहे ए मनीष केतेटा जीवन जापन करुच्चे जानते व्यक्तिगत जीवन इंडिविजुअल लाइफ तापर दाम्पत्य जीवन स्वामी स्त्री तापर पारिवारिक जीवन तापर गाँ सारा सामाजिक जीवन तापर राष्ट्रीय जीवन किए कौटी चाकरी करेटी भी किसी लोक गहन ड्यूटी करुचना राष्ट्रीय जीवन सांविधानिक जीवन पुणी आम आज जो बसीचे एटा आध्यात्मिक अनुष्ठान आपण मानकर केड़े बड़ पोस्टर माँ कलिंगा संकीर्तन गोष्ठी केत बड़ा से गोटे पर नुह कि जदि एक मन एक प्राण न हो संकीर्तन करहब मिलिटारी फोर्स पाकिस्तान विरुद्ध युद्ध करेंगे कि चीन विरुद्ध युद्ध करेंगे जदि सैनिक मानक मन प्राण एक न हो तेब कौन युद्ध जीति पार कौन कहे आज्ञा तेबे ये समस्त जीवन आज कलुषित अशांतिर वातावरण दे गति करुच्छी कौटी शांति ना पारिवारिक जीवन हो सामाजिक जीवन हो
ତେବେ ବୁଝିବାକୁ ପଡ଼ିବ ଶାସ୍ତ୍ର ପୁରାଣରେ ଏତେ ଶିକ୍ଷା ଦିଆଯାଇଥିଲେ ମଧ୍ୟ ଶାସ୍ତ୍ର ପୁରାଣର ବାସ୍ତବ ଜ୍ଞାନ ଆମ ଭିତରେ ଉଦ୍ରେକ ହେଇପାରି ନାହିଁ। ତେଣୁ ମୁଁ ଆଜି କିଛି କଥା ନିଶ୍ଚିତ ରୂପରେ ଆଲୋଚନା କରିବି, ସେଇ ଭାଗବତର କଥା। ରାମଚରିତ ମାନସ ଦୁଇ ଦିନ ଆମେ ଆଲୋଚନା କଲେ, ତା ଭିତରେ କି ଦର୍ଶନ ତତ୍ତ୍ୱ ଲୁଚି ରହିଛି। ଆଜି ଭାଗବତ କଥା ଆଲୋଚନା କରିବା ପାଇଁ ଆପଣମାନେ ସ୍ଥିର କରିଥିଲେ, ପୋଷ୍ଟରରେ ଛାପିଥିଲେ। ତେବେ ଭାଗବତରୁ କିଛି ଦର୍ଶନକୁ ମୁଁ ଆଲୋଚନା କରିବି, ତତ୍ତ୍ୱକୁ ଆଲୋଚନା କରିବି, ତଥ୍ୟକୁ ନୁହେଁ। ତଥ୍ୟ ହେଉଛି କାହାଣୀ, ବୁଝିପାରୁଛନ୍ତି ନା କଥା? ତେବେ ମନ ଧ୍ୟାନ ଦେଇ ଶୁଣିବେ। ଭାଗବତର ଗୋଟେ ବାଣୀରେ ଲେଖା ହେଇଛି, ଏ ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି, କ'ଣ କରିବାକୁ ଆସିଛି। ହରି ହରି ବୋଲା, ମାତ୍ର ଦୁଇ ଧାଡ଼ି କଥା, ନଅ ନଅ ଅକ୍ଷର, ଅଠରଟା ଅକ୍ଷର, ବୁଝିପାରୁଛନ୍ତି ନା? ସେତିକିରେ ଲେଖା ହେଇଛି। ସେ ଗୋଟାକୁ ଯଦି ଆଲୋଚନା କରିବି, ଆମେ ସମସ୍ତେ ଲଜ୍ଜିଆରେ ମୁହଁ ତଳକୁ ହେଇଯିବ। ଆରେ ଭାଗବତ ଯାହା ଆମକୁ ଉପଦେଶ ଦେଇଛନ୍ତି, ଆମେ ସେଇଟା ସତରେ କରିଛୁ? ଏତେ ଦିନର ଆଲୋଚନା ଆମକୁ ଖରାପ ଲାଗିବ? ଆହା, ଭାଗବତରେ କି ସନ୍ଦେଶ ଦିଆଯାଇଛି, କିନ୍ତୁ ଆମେ ସେଟାକୁ ପାଳନ କରିପାରି ନାହାନ୍ତି। ତେବେ ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି? ଆମେ ତ ଛେଳି, ମେଣ୍ଢା, କୁକୁର, ଗାଈ, ବଳଦ ଭଳି ପଶୁ ନୁହନ୍ତି ନା? ଆମେ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ, ହଁ କି ନାହିଁ? ଶ୍ରେଷ୍ଠ ଜୀବ, ଆମ ଭିତରେ ଚେତନା ଅଛି। କୁକୁର କାହା ହାଣ୍ଡିରେ ପଶି ଭାତ ଖାଇଦେଲା? କୁକୁରର ଜ୍ଞାନ ଅଛି କି ମୋତେ ଦେଖିଦେଲେ ଘରର ମାଲିକାଣୀ ବାଡ଼ି ଧରି ପିଟିବ ବୋଲି? ଏ ଜ୍ଞାନଟା କୁକୁର ଭିତରେ ନାହିଁ। ଗାଈକା ବାଡ଼ିରେ ପଶି ବାଇଗଣ ଗଛ ଖାଇଗଲା, ଗାଈର ଚେତନା ଅଛି କି ଯେ ବଗିଚାର ମାଲିକାଣୀ କି ମାଲିକ ଦେଖିଲେ ମୋତେ ବାଡ଼ିରେ ପିଟିବ ବୋଲି? ଏ ଜ୍ଞାନ ଗାଈ ବା କୁକୁର ଭିତରେ ନାହିଁ। କିନ୍ତୁ ମଣିଷ ଭିତରେ ଭଲମନ୍ଦର ବିଚାର ଅଛି କି ନାହିଁ, ଉଚିତ ଅନୁଚିତର ବିଚାର ଅଛି କି ନାହିଁ, ପାପପୁଣ୍ୟର ବିଚାର ଅଛି କି ନାହିଁ, ଭଲମନ୍ଦର ବିଚାର ମଣିଷ ଭିତରେ ଅଛି କି ନାହିଁ? ଆଜ୍ଞା ଅଛି ନା? ଆଉ ନହେଲେ ଭଗବାନ କୃଷ୍ଣ 11 ସ୍କନ୍ଦରେ ଉଦ୍ଧବକୁ କହିଥାନ୍ତେ କି, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଭକତ ଜନକ ବନ୍ଧ ବୋଲ ସଚ୍ଚିଦାନନ୍ଦ ଭଗବାନ ଜୟ କଲେ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ କି ରେ, ମନ ସିନା ମୋହରେ ପଡ଼ି ଆସକ୍ତିରେ ପଡ଼ି ପାପ କରୁଛି, କିନ୍ତୁ ମନ ଭିତର କହିଦେଉନି ପାପ କେଉଁଟା ପୁଣ୍ୟ କେଉଁଟା। ଚୋର ଚୋରି କରୁଛି ଆସକ୍ତିରେ ପଡ଼ି, ଅଳସୁଆ ହେଇ କଠିନ ପରିଶ୍ରମ କରି ରୋଜଗାର କରିବା ବଦଳରେ ରାତିକେ ହାତିଏ ମିଳିବ ବୋଲି ଯାଇକି ଚୋରି କରୁଛି, କିନ୍ତୁ ଚୋରର ମନ ଭିତରେ ଭାବନା ଉଦ୍ରେକ ହେଉନି ଚୋରି କରିବାଟା ପାପ ବୋଲି। ସେ ଜାଣିନି, ଜାଣିଛି ନା ଚୋରି କରିବାଟା ପାପ, ଧରା ପଡ଼ିଲେ ଲୋକ ଲଜ୍ଜିଆ ହେବ, ପୋଲିସ ଧରିଲେ ଜେଲ୍ ଯିବି, ଏ କଥାଟା ଚୋର ଜାଣିଛି। ତେଣୁ ପ୍ରତ୍ୟେକଟି ମନ ଜାଣିଛି ପାପ କେଉଁଟା, ପୁଣ୍ୟ କେଉଁଟା, ଭଲ କେଉଁଟା, ମନ୍ଦ କେଉଁଟା। ମନ ଜାଣେ ପାପ, ମା ଜାଣେ ବାପ, ବୁଝିପାରୁଛ ନା କଥା? ସଜନ ବୃନ୍ଦ, ଆମେ ଯେତେ ଲୋକ ଏଠି ବସିଛନ୍ତି, ଆମ ଭିତିରି କଥାକୁ କେହି ଜାଣନ୍ତି ନା? ଜାଣନ୍ତି କେଉଁ ବୟସରେ କିଏ ଲୁଚାଚୁରା କ'ଣ କାମ କରିଛି, ଏଟା ଅନ୍ୟ କେହି ଜାଣିନାହାନ୍ତି, କିନ୍ତୁ ନିଜ ଭିତରେ ଏ କଥାଟା ଅଛି କି ନାହିଁ? ସେଇଥିପାଇଁ କହିଦେଲେ ନା, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କିଛି କଥା ନାହିଁ କିନ୍ତୁ ମନ ଭିତରେ ଟେନସନ, ମୁହଁ ଶୁଖିଯାଉଛି, ଲୋକ ପଚାରିବେ ତମେ ଏତେ ଟେନସନ କାହିଁକି, କହିପାରିବନି ସିନା, ଅନ୍ତର ଭିତରେ ଘାଣ୍ଟି ଚକଟି ହେଉଛି। ସେଇଥିପାଇଁ ପୁରୁଣା ହିନ୍ଦୀ ଗୀତଟିଏ ମୋର ମନେ ପଡ଼େ, ଯେଉଁଠି ଦାର୍ଶନିକ ତତ୍ତ୍ୱ ଲୁଚି ରହିଛି, ତୋରା ମନ ଦର୍ପଣ କେହେଲାଇ, ତୋରା ମନ ଦର୍ପଣ କେହେଲାଇ, ଭଲେ ଭୁରେ ସାରେ କର୍ମ କୋ, ଭଲେ ଭୁରେ ସାରେ କର୍ମ କୋ, ଦେଖେ ଓର ଦିଖାଏ, ତୋରା ମନ ଦର୍ପଣ କେହେଲାଇ, ତୋରା ମନ ଦର୍ପଣ କଲେ। ତୋରା ମନ ଦର୍ପଣ କେହେଲାଏ, ଏ ଜୀବ ତୋ ମନ ହେଉଛି ତୋର ଦର୍ପଣ। ଦର୍ପଣ ସାମ୍ନାକୁ ଗଲେ ମୁଁ କାଳିଆ ଲୋକଟା, ମୋତେ ଦର୍ପଣ କାଳିଆ ଦେଖେଇବ ନା ଗୋରା ଦେଖେଇବ? କାଳିଆ ଦେଖେଇବ ନା? ମୋ ନାକଟା ଗୋଟାଳିଆଟା, ମୋତେ କ'ଣ ଦର୍ପଣ ଲମ୍ବା ନାକ ଦେଖେଇବ? ଦର୍ପଣ ସାମ୍ନାକୁ ଗଲେ ମୋର ଷ୍ଟ୍ରକ୍ଚର ଯାହା, ମୋତେ ଦେଖେଇବ ତାହା, ହଁ କି ନାହିଁ ଆଜ୍ଞା? ତେଣୁ ମନଟା ହେଉଛି ଦର୍ପଣ, ମୁଁ କେତେ ଠିକ, ମୁଁ କେତେ ଶକ୍ତି, ମୁଁ କେତେ ସଚ୍ଚୋଟ, ମୋ ମନ କହିଦେବନି ଆଜ୍ଞା? ଅନ୍ୟ କିଏ ଜାଣୁ କି ନ ଜାଣୁ,
ମୋ ମନ କହିଦେବନି ମୁଁ କେଡ଼େ ସତିଆ। ତେଣୁ ସଜନ ବୃନ୍ଦ କହିଲେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ଦୁପଚାର। ତେବେ ସଜନ ବୃନ୍ଦ ଆମେ ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆସିଛେ, ଆମର କର୍ମ କ'ଣ କରିବା ପାଇଁ ଆସିଛେ? ଜଣକୁ ପଚାରିଲେ ଯଦି ଉତ୍ତର ଦେଇ ନ ପାରିବ, ଏ ସାତ ଦିନ ପ୍ରବଚନ ଶୁଣିଲେ ଲାଭ କ'ଣ? ମୁଁ ମଣିଷ ହେଇ ଧରାପୃଷ୍ଠକୁ କାହିଁକି ଆସିଛି? ମୁଁ ଦୁଦୁରୁକୁଟରୁ କାହିଁକି ଆସିଛି? ନୂଆ ଗାଁ ଛେଳିଆପଡ଼ା, ଯଦି ମୋତେ ପଚାରିଲେ ମୁଁ କହିପାରିବିନି, ଲାଭ କ'ଣ ହେଲା? ଆଉ ମୁଁ ପରମାତ୍ମାଙ୍କ ଠାରୁ ଆତ୍ମାଟା ଧରାପୃଷ୍ଠକୁ ଆସିଛି ନା, କାହିଁକି ଆସିଛି? ଯଦି ପଚାରିବ ତମେ କିଏ, ମାନେ ମୁଁ ନିଜକୁ ନିଜେ କିଏ ବୋଲି ପ୍ରଶ୍ନ ପଚାରିବି, ହୁ ଆମ୍ ଆଇ, ହୁ ଆର୍ ୟୁ, ତେବେ ଉତ୍ତର କ'ଣ ହବ? ଜଣେ ପଚାରିଦେଲେ କହିଦେବ ମୁଁ କିଏ, ନା ବିପିନ ବିହାରୀ ସାମଲ, ବିପିନ ବିହାରୀ ସାମଲ। ମୁଁ ଯେଉଁଦିନ ଜନ୍ମ ହେଲି କ'ଣ ଗାଁ ଯାଙ୍କ ଘୋଷଣା ହେଲା ଆଜି ବିପିନ ଜନ୍ମ ହେଇଛି? ଲୋକ କହିଥିବେ ଦୟାନିଧି ସାମଲର ପୁଅଟେ ହେଇଛି, ହଁ କି ନାହିଁ ଆଜ୍ଞା? କନ୍ଦର୍ପ ସାମଲର ନାତିଟେ ହେଇଛି, ଏଇ କଥା କହିଥିବେ ନା? ଜନ୍ମ ହଉ ହଉ ଗାଁ ଯାକ ଲୋକ କହିଲେ ଆଜି ବିପିନ ଜନ୍ମ ହେଇଛି କହିଥିବେ? ଏକୋଇଶିଆ ଦିନ ନାଁ ଦିଆଯାଇଛି ନା, ଆଉ ବୁଝିପାରିଲେ ନା? ମୋ ନାଁ ବିପିନ ଦିଆଯାଇଛି, ସୁଶାନ୍ତ ଦେଇଥିଲେ ବି ଚଳିଥାନ୍ତା, ଦିବାକର ଦେଇଥିଲେ ବି ଚଳିଥାନ୍ତା, ଗଦାଧର ଦେଇଥିଲେ ବି ହେଇଥାନ୍ତା, ହଁ କି ନାହିଁ? ତେଣୁ କ'ଣ ଜଣାପଡ଼ିଲା, ଏ ନାମ ଆମର ପ୍ରକୃତ ନାମ ନୁହେଁ। ମାତୃ ଗର୍ଭରୁ କେହି ନାଁ ଧରି ଆସି ନାହାନ୍ତି, ମା ପେଟରୁ କିଏ ନାଁ ଧରିକିରି ଆସିଛି? ଏଇ ଧରାପୃଷ୍ଠରେ ଅକ୍ଷରକୁ ଯୋଡ଼ି ଦେଇ ବାକ୍ୟ ଗଠନ ହେଇଛି, ନାମ ତିଆରି କରାଯାଇଛି। ସେଇଥିପାଇଁ ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଦେଇନଥିଲେ କି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ବୋଲ ସଚିଦାନନ୍ଦ ଭଗବାନ, ସବୁରି ଭିତରେ ଆତ୍ମା ହେଉଛି ସମାନ, ହଁ କି ନାହିଁ? ନାଁ ଦିଆଯାଇଛି ଦେହର ନା, ଆଉ ନାଁ କ'ଣ ଆତ୍ମାର? ହଠାତ୍ କରି ତମେ ଫୋନ୍ କରିଦେବେ, ହ୍ୟାଲୋ କେଉଁଠି ଅଛୁ କିରେ, ଏ ଅନୁଗୁଳ ସଞ୍ଜୀବନୀ ମାର୍କେଟରେ ଅଛି, ତୁ ଜାଣିନୁ ଆମ ଗାଁରୁ ଗୋଲକ ବିହାରୀ ପ୍ରଧାନ ଆଜି ଚାଲିଗଲେ? ସେ ସାଙ୍ଗେ ସାଙ୍ଗେ ମୋଟରସାଇକେଲଟା ଛୁଟେଇକିରି ଘର ଗାଁକୁ ପଳେଇ ଆସିଲା, ଦେଖିଲା ବେଳକୁ ଘର ମୁହଁରେ ଗୋଲକ ବିହାରୀ ପ୍ରଧାନ ଶୋଇଛନ୍ତି, ଗାଁ ବନ୍ଧୁବାନ୍ଧବ କାନ୍ଦୁଛନ୍ତି, ଗାଁ ଯାକ ଲୋକ ଛିଡ଼ା ହେଇଛନ୍ତି, ଗଲା କିଏ? ଗୋଲକ ବିହାରୀ ପ୍ରଧାନ ତ ଶୋଇଛି, ଗଲା କିଏ? କିଏ ଗଲା ଆଜ୍ଞା? ଆତ୍ମା ପଳେଇଲା। ଆତ୍ମାର ନାଁ କ'ଣ? ଗୋଲକ ବିହାରୀ ପ୍ରଧାନ। ଆଉ ଲୋକ କହୁଛନ୍ତି ଗୋଲକ ବିହାରୀ ପ୍ରଧାନ ଚାଲିଗଲା, ଗୋଲକ ବିହାରୀ ପ୍ରଧାନ ତ ଶୋଇଛନ୍ତି। ତେଣୁ ସଜନବୃନ୍ଦ କହିବା ତାତ୍ପର୍ଯ୍ୟ, ମୁଁ କିଏ? ମୁଁ ନା ନୁହେଁ, ମୁଁ ବିପିନ ନୁହେଁ, ଆଇ ଆମ୍ ଏ ସୋଲ, ମୁଁ ଗୋଟିଏ ଆତ୍ମା, ଏ ହେଉଛି ମୋର ପରିଚୟ। ଯଦି ମୋର ପରିଚୟଟା ମୁଁ ଆତ୍ମା, ତେବେ ମୋର କର୍ତ୍ତବ୍ୟ ଯେଉଁଟା ଆତ୍ମାର କର୍ତ୍ତବ୍ୟ ସେଇଟା ମୋର କର୍ତ୍ତବ୍ୟ ନା? ଆଉ ଆପଣ ଦେହର କର୍ତ୍ତବ୍ୟ ଯାହା, ଆତ୍ମାର କର୍ତ୍ତବ୍ୟ ତାହା। ଦେହ ସିନା ଭାତ ଡାଲି ତରକାରୀ ଖାଉଛି, ଆତ୍ମା କ'ଣ ଭାତ ଡାଲି ତରକାରୀ ଖାଉଛି? ଆତ୍ମା କ'ଣ ଜମି କିଣୁଛି? ଆତ୍ମା କ'ଣ ଗାଡ଼ି କିଣୁଛି? ବୁଝିପାରୁଛନ୍ତି କଥା? ଏ ଦେହ ଭିତରେ ଗୋଟେ ଆତ୍ମା ଅଛି। ତେବେ ସାଧୁ ମଣ୍ଡଳୀ କହିବାର ତାତ୍ପର୍ଯ୍ୟ, ତେବେ ଧରାପୃଷ୍ଠକୁ ମଣିଷ କାହିଁକି ଆସିଛି? ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି ଭାଗବତର ସେ ଗୋଟିଏ ପଦ, ଅଠରଟି ଅକ୍ଷର, ମଣିଷ ଧରାପୃଷ୍ଠକୁ କାହିଁକି ଆସିଛି, କ'ଣ କରିବାକୁ ଆସିଛି? ଗୋଟେ କାମ ପାଇଁ ଆସିଛି, ଯେଉଁଟାକୁ ଶୁଣିଲା ମାତ୍ରେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, କାରଣ ଆପଣ ସେଇଟା କେହି କରୁନାହାନ୍ତି। ଯେଉଁଟା କରିବା ପାଇଁ ମଣିଷ ଧରାପୃଷ୍ଠକୁ ଆସିଛି, ସେ କାମଟା କ'ଣ? ଭାଗବତର ଧାଡ଼ିଏ କ'ଣଟା ସେ କଥାଟା କହିଲେ, ଧନ୍ୟ ଜୀବନ ଏ ଜଗତେ ସେ ପ୍ରାଣ ଘରେ ପରହିତେ କେଶବ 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 ଭକତ ଜନଙ୍କ ବାନ୍ଧବ। ଭୋଲ ଆନନ୍ଦ କନ୍ଦ ଚରମନାଥ କି କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ତେବେ ମଣିଷ ଧରାପୃଷ୍ଠକୁ କେଉଁଥିପାଇଁ ଆସିଛି, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ନା ଅନ୍ୟର ସ୍ୱାର୍ଥ ପୂରଣ ପାଇଁ, କ'ଣ ପାଇଁ ଆସିଛି ମୋତେ କୁହନ୍ତୁ? ଭାଗବତ କହୁଛନ୍ତି, ମୁଁ କହୁନି, ଆପଣଙ୍କର ପରମଶାସ୍ତ୍ର ଭାଗବତ କହୁଛନ୍ତି। କହିଲେ ସେଇ ମଣିଷର ଜନ୍ମ ଧନ୍ୟ
ଆମେ ଜୀବନଟାକୁ ଧନ୍ୟ କରିବାକୁ ଆସିଛେ ନା ନିରର୍ଥକ କରିବାକୁ ଆସିଛେ କୁହନ୍ତୁ? ମଣିଷ ଜନ୍ମଟା କୁକୁର ମରିଗଲା ଦିନ ତାକୁ କେହି ମନେ ରଖିଲେନି, ମୁଁ ମରିଗଲା ଦିନ ମୋତେ କେହି ମନେ ରଖିବେନି, ତେବେ କୁକୁର ଆଉ ମୋ ଭିତରେ କ'ଣ ଫରକ? ଆଜ୍ଞା, ମଣିଷ ହେଇ ଆସିଛି ପରା, ମରିଗଲା ଦିନ ଆହା ବୋଲି କହିବେନି, ମନେ ରଖିବେନି ସଜନ ବୃନ୍ଦ? ତେବେ ପୁରୁଣା ହିନ୍ଦୀ ଗୀତଟିଏ ମୋର ମନେ ପଡ଼େ, କ'ଣ ଦେଇକିରି ଯିବୁ? ଆଜ୍ଞା, ଧରାପୃଷ୍ଠରୁ ସୃଷ୍ଟିର ନିୟମଟା କ'ଣ ଜାଣିଛ? ମଣିଷ କାହିଁକି ଏଡ଼େ ସ୍ୱାର୍ଥପର କହିପାରିବେ, ନିଜ କଥା ଖାଲି ବୁଝେ ଅନ୍ୟ କଥା ବୁଝେନି। ସୃଷ୍ଟିର ନିୟମ ହେଉଛି, ଭଗବାନ କହୁଛନ୍ତି, ଏ ମଣିଷ ତୁ ଦେଇକିରି ଯାଇପାରିବୁ ତୋର ଅଧିକାର ଅଛି, ନେଇକିରି ଯିବାର ଅଧିକାର ନାହିଁ। ଏ ବାସ୍ତବ ସତ୍ୟ କଥାଟାକୁ ଟିକେ ଅନ୍ତର ଭିତରେ ଭାବନ୍ତୁ। ଧରାପୃଷ୍ଠକୁ ମଣିଷ ଆସିଛି, ଯେତେ ରୋଜଗାର କଲେ ବି ମଲା ବେଳକୁ ନିଜର ବୋଲି କିଛି ଗୋଟେ ନେଇକିରି ଯାଇପାରିବ ନାହିଁ, ଏଇଟା ନିୟମ ନାହିଁ। ଟିଭି, ଫ୍ରିଜ, ୱାସିଂ ମେସିନ, ଜମି, ଘର, କୋଠା, ବାଡ଼ି ଯାହା କରିଛ, ଏରା ସ୍ଥୂଳ ଜିନିଷ ଗୁଡ଼ାକ। ଆତ୍ମାଟା ହେଉଛି ସୂକ୍ଷ୍ମ, ସୂକ୍ଷ୍ମ ସାଥିରେ ଏ ସ୍ଥୂଳ ଜିନିଷ ଯାଇପାରିବ କି? ଯାଇପାରିବନି ନା। ତେଣୁ ସୃଷ୍ଟିର ନିୟମ ହେଉଛି ତମେ ନେଇକିରି ଯାଇପାରିବନି, କିନ୍ତୁ ନିୟମ ହେଉଛି ଦେଇକିରି ଯାଇପାରିବ। ଏ ଅଧିକାରଟା ଅଛି, ତମେ ଦେଇକିରି ଯାଇପାରିବନି। ଯିଏ ଦେଇଛି ତା ନାଁଟା ଇତିହାସରେ ରହିଛି, ପୁରାଣରେ ରହିଛି, ବୁଝିପାରୁଛନ୍ତି ନା କଥା? ଦେଇପାରିବ, ସେଇଥିପାଇଁ ତ କ୍ୟାମେରା ବାଲା ଫଟୋ ଉଠେଇଲେ କ'ଣ କହେ, ସ୍ମାଇଲ୍ ପ୍ଲିଜ୍, କ'ଣ ପାଇଁ କହେ? ଅନ୍ୟକୁ କ'ଣ ଦେବ କି? କେରେମେଣିଆ ମୁହଁ, ଫଟେଇଲା ମୁହଁ, ଅନ୍ୟକୁ କ'ଣ ଦେବ? ଫୁଲଟା ହସୁଛି ନା, କହନ୍ତିନି ଫୁଲ ପରି ମୁହଁଟା ତୋର ହେଇଛି, ଆହା ଉଦିଆ ଜହ୍ନବଳି ମୁହଁଟା ତୋର ଶୁଖୁଛି, ଦେଖାଯାଉଛି ଚନ୍ଦ୍ରବଦନ, କ'ଣ ପାଇଁ କୁହାଯାଏ? କ୍ୟାମେରାବାଲା କାହିଁକି କହେ ସ୍ମାଇଲ୍ ପ୍ଲିଜ୍, ଫଟୋ ଉଠେଇଲା ବେଳକୁ ଟିକେ ହସି ଦିଅ? ତୋ ଅନ୍ତର ଭିତରେ ହିଂସା ଈର୍ଷା ପର ଶ୍ରୀ କାତର ତା ଯାହା ଥାଉ, କିନ୍ତୁ ଫଟୋଟା ଉଠେଇଦେଲେ ଫ୍ରେମ୍ରେ ସବୁଦିନେ ରହିବ ନା, ଆଲବମରେ ଯିଏ ଦେଖିବ ଟିକେ ଯାହା ହଉ ହସ ହସ ବଦନଟା ଦେଖିବ। ଯଦି ତୋ ଭିତର ଚରିତ୍ରଟା କୁଟକପଟ ଥିବ, ମୁହଁରୁ ଧରା ପଡ଼ିଯିବ, ତେବେ ଜଗତବାସୀ କ'ଣ କହିବେ, କ'ଣ ତୋଠୁ ପାଇବେ? ଏ ମନେ ରଖିବାଟା ଆଲବମ କେଉଁଠି? ମସ୍ତିଷ୍କରେ ଗୋଟେ ଆଲବମ ଅଛି, ତାକୁ ଶାସ୍ତ୍ରୀୟ ଭାଷାରେ କୁହାଯାଏ ନାଦଗର୍ଦ୍ଦନ କୋଷ, ସେଇଠି ସବୁ ସାଇତା ହେଇକି ରହେ ଜୀବନଯାକର କଲାକର୍ମର ଫଟୋଚିତ୍ର, ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ ସେଇଥିପାଇଁ ହସି ଦିଅ ବୋଲି କହେ, ଅନ୍ୟକୁ କ'ଣ ଦେବ? ଏକ ଦିନ ବିକି ଯାଏଗା ମାଟି କେ ମୋଲ, ଏକ ଦିନ ବିକି ଯାଏଗା ମାଟି କେ ମୋଲ, ଜଗ ମେ ରହି ଯାଏଗେ ପ୍ୟାରେ ତେରେ ବୋଲ, ତୁଜେ କେ ହୋଠୋଁ କୋ ଦେଖକର ଅପନେ ଗୀତ, ତୁଜେ କେ ହୋଠୋଁ କୋ ଦେଖକର ଅପନେ ଗୀତ, କୋଈ ନିଶାନୀ ଛୋଡ଼ ଫିର ଦୁନିଆ ସେ ଡୋର, ଏକ ଦିନ ବିକ ଯାଏଗା ମାଟି କେ ମୋଲ, ଜଗ ମେ ରହି ଯାଏଗେ ପ୍ୟାରେ ତେରେ ବୋଲ। ଲା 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 ତେବେ ଦାର୍ଶନିକ କବି କ'ଣ କହିଲେ, କହିଲେ ଏକ ଦିନ ବିକି ଯାଏଗା ମାଟି କେ ମୂଲ, ଏ ମାଟିର ଶରୀର ଦିନେ ମୂଲ୍ୟହୀନ ହେଇଯିବ। ହଁ କି ନାହିଁ? ଆତ୍ମା ଚାଲିଗଲା ପରେ, ଆତ୍ମା ଏ ଦେହରୁ ଚାଲିଗଲା ପରେ ବିଡ଼ିଓକୁ ଆଉ ବିଡ଼ିଓ କହିକି ନମସ୍କାର କରିବେ? ଆତ୍ମା ଦେହରୁ ଚାଲିଗଲା ପରେ ଡାକ୍ତରକୁ, ଯେଉଁ ଯିଏ ଡାକ୍ତର ହେଇଥିବ ତା ପାଖକୁ ଆସି କହିବେ ମୋର ଥଣ୍ଡା ହେଇଛି ବଟିକା ଦିଅ? ଆତ୍ମା ଦେହରୁ ଚାଲିଗଲା ପରେ କହିଲେ ମାଟିର ଶରୀର ଦିନେ ମାଟିରେ ମିଶିଯିବ, ମୂଲ୍ୟହୀନ ହେଇଯିବ, ତେବେ ସଂସାରକୁ ଦେଇକିରି କ'ଣ ଯିବୁ? ସଂସାରକୁ କିଛି ଦେଇକିରି ଯାଅ, ନେଇକିରି ଯାଇପାରିବନି। ସେଇଥିପାଇଁ ଭାଗବତ କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ଜଗତକୁ ମଣିଷ କ'ଣ ପାଇଁ ଆସିଛି ବୋଲି ଭଗବାନ ତାଙ୍କର ଡାଇରେକ୍ଟ ସ୍ପିଚ୍ ପ୍ରତ୍ୟକ୍ଷ କୃତିରେ ଭାଗବତ ମାଧ୍ୟମରେ ପ୍ରକାଶ କଲେ, କୁହନ୍ତୁ ନା କାହିଁକି ମଣିଷ ଆସିଛି? ଏକଥା ଆମେ ଚିନ୍ତା କରିଛନ୍ତି ଯେ ମୁଁ ଅନ୍ୟର ଉପକାର କରିବାକୁ ଆସିଛି? କେହି ଜଣେ ଯଦି ଚିନ୍ତା କରିଥିବେ, ମୋ ବିଲରେ ଯେତିକି ଧାନ ହେଲା ସବୁଯାକ ମୋର, ନାଇଁ ମାସ ଯାକ ଦରମା ଯାହା ପାଇଲି ସବୁଯାକ ମୋର, ଭାଗବତ କଥାକୁ ତେବେ ମାନିଛି କିଏ? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ଯିଏ ଅନ୍ୟର ହିତ ସାଧନ କରେ, ଅନ୍ୟର ଶୁଭ କାମନା କରେ, ଅନ୍ୟର ମଙ୍ଗଳ କାମନା କରେ, ବିପଦ ଆପଦରେ ଅନ୍ୟକୁ ସାହାଯ୍ୟ କରେ, ଆର୍ଥିକ ଅନାଟନ ପଡ଼ିଥିଲେ ଟଙ୍କା ଦେଇକି ତାକୁ ଭରଣ ପୋଷଣ କରେ, ଏଇଟା ଭାଗବତର କଥା। ତେବେ ପାଳନ କରିଛନ୍ତି କିଏ ଏ ସଂସାର ଲୋକ?
तेबे भागवत गोटे बाटरे आम जीवन आउ गोटे बाटरे भागवत वर्ष वर्ष शुणिले लाभ कौन हम भागवत को न मानिबा अर्थ भगवान विरुद्ध जीवा हाँ कि ना आज अच्छा भगवान विरुद्ध गले जड़े सुखी हम ना दुखी हम दुखी हम ना संसार सारा लोक कहीं दुखरे पड़ी ए दुनियाटा तो आनंद तैयारी हाँ कि ना ए संसार आनंदमय ना विषादमय कहतु ना भक्त कवि मधुसूदन राव लिखिता कि सुंदर कि आनंदमय यही विशाल संसार धन्य महाप्रभु महिमा तुमर धन्य महाप्रभु महिमा तुमर अटे अनंत पार भगवान की संसार सुखमय ना दुखमय कौन लिखिले कवि दार्शनिक आनंदमय सुधामय मधुमय कहले कि सुंदर हा कि आनंदमय यही विशाल संसार ए संसार आनंदमय हे ठाकुरे धन्य महाप्रभु से धन्यवाद जनइले कहले कोटी कोटी तारा गहन रे चंद्रमार ज्योति केड़े सुंदर आंब गछरे आंब फळुचि झरणार कुळकुळ तान काउ कोईली छेली मेंढा गध कुकुर तरुतृण सरीसृप जक्ष नाग किन्नर भूत प्रेत पिशाच जोगिनी कांतानी डाकिनी गंधर्व विद्याधर चारण मानव दानव केड़े सुंदर भाव में तुम्हें जोठी जोठा रहा कथा खंजा कर दे हे ठाकुर आपण सृष्टि आपण हाथ या सृष्टि केड़े सुंदर मधुमय सुधामय आनंदमय अच्छा संसार जदि आनंदमय मु कहीं दुख पाऊँ मु डेली कौन पाई मुंड कोड़ू भगवान तो संसार को दुखमय कर आनंदमय कर प्रश्वास ग्रहण करने को पवन अच्छी पीवा को पानी अच्छी माटी उपरे धान मुग विरी हरड़ सबू हो ना आज्ञा तेरे दुख कहीं भगवान तो सबू रखी दुख कहीं ना भगवान जो नियम दे मनीषता विरुद्ध भगवान कहले अन्यर उपकार करू ये अन्य को खाल पकेवा को योजना करुच्चे माने भगवान उल्टा कामटा करोटा कही ना सारे सारे कही दस खंड गणित कसिकी आणबू तब स्कूल को आसिले तो माड़ खाइबू ना ये बिलकुल गणित न कसिकी जा स्कूल बेंच रे ठिया करदे सारे बुझिपारे धरापृष्ठ को मनीष जो आसला ना ताको गोटे नियम देकर भगवान पठेले आ भगवान सृष्टि नियम देना अच्छा मनीषपाई नियम तैयारी ना पशुपक्षी ये जो शास्त्र पुराण गुड़ाक लिखाई विधि विधान नीति नियम पशुपक्षी ना मनीषपाई का आज्ञा मनीषपाई सब नीति नियम ना आ मनीष पालन करूनी जे ताले पशुपक्षी सहित मनीषटा सामान हो गला हाँ कि ना आज्ञा कहले धन्य जीवन ए जगते जे प्राण धरे परोहित काहीकि अन्य रहित कर सी जन पचारि दब छोटिया पिलाटी आज्ञा मु मोर कथा बुझी ना अन्य कथा कहीं बुझी तेरे उत्तर कौन दबा ये जो छोटिया छोटिया पिला बस मन देखि शुण उत्तरटा काहीकि अंपाई कर्म कर तुम्हें निजे जन्म हो बापा माँ जन्म कर जन्म हौ निजे भात खाइल खाई शिखा जाके माँ खुएन निजे निजे पिंधुल निज कपड़ा को निजे आज जाके सफा करुच माँ सफा कर दे सी तोपाई कर तू तापुन यटा तो नियम आम धरापृष्ठ को मनीष ही आसीचे आनंद ही आसीचे ना विषाद ही आसीचे मो ठाकुर केशव चंद्र आपण जमी भागवत द्वादश स्कंद देखुं गीता सतश श्लोक अष्टादश अध्याय महाभारत अठर खंड रामायण सात कांड मो ठाकुर आपण ताकू जानती कि ना मुझे जाने ना ठाकुर केशवचंद्र धरापृष्ठ को आसी संसार को दिग्दर्शन देवाई पचास खंड चरम शास्त्र रचना करा भितर एक नंबर चरम से कहीदेले कहले तू कहीं आसीचु रे विपिन धरापृष्ठ को कहले तू जमी निजे आनंद ही आसीचु तू अन्य को सेमती आनंद दबू या ठाकुर मोर लिखिदेच कहले तू अन्य को आनंद देवाई आसीचु ए धरापृष्ठ को मनीष तेज कहीं आसी अन्य को आनंद देवाई आम समस्ते समस्त को आनंद दौचे शाशु बहु को आनंद दौचे बहु शाशु को आनंद दौचे आज्ञा।
ପାରିବାରିକ ଜୀବନକୁ ଦେଖ, ସମାଜର ଅନ୍ତରାଳକୁ ଦୃଷ୍ଟି ନିକ୍ଷେପ କର, ଜାଣିପାରିବ ସଂସାରରେ କ'ଣ ଚାଲିଛି। ଆନନ୍ଦ ଦେବା ପାଇଁ ଆମେ ଆସିଛେ, ତେବେ କାହିଁକି ଆମେ ଅନ୍ୟକୁ ଆନନ୍ଦ ଦେବା ଜାଣିଛନ୍ତି? ଆଚ୍ଛା, ଆମେ କାହାର ଅଂଶ? ପରମାତ୍ମାଙ୍କର ନାହିଁ, ଆମେ ପରମାତ୍ମାଙ୍କର ଅଂଶ। ତେବେ ଆମେ ଯଦି ପରମାତ୍ମାଙ୍କର ଅଂଶ, ପରମାତ୍ମା ଦୁଃଖୀ ନା ସୁଖୀ? ଉପରବାଲା, ଆମେ ଯାହାଠୁ ଆସିଛେ ସେ ଦୁଃଖୀ ନା ସୁଖୀ? ସୁଖୀ ନା, ସେ ଆନନ୍ଦ, ସେ ସତ୍ଚିତ୍ ଆନନ୍ଦ, ସଚିଦାନନ୍ଦ, ପରମାନନ୍ଦ, ଦିବ୍ୟାନନ୍ଦ, ସଦାନନ୍ଦ, ପ୍ରେମାନନ୍ଦ, ସେ ଆନନ୍ଦ ହିଁ ଆନନ୍ଦ। ଆଚ୍ଛା, ସିଏ ଯଦି ଆନନ୍ଦ, ଆମେ ତାଙ୍କ ସନ୍ତାନ ହେଇ ଆମେ ଆନନ୍ଦ ନା ବିଷାଦ? ବସ୍ତାଏ ଚିନିରୁ ଚାମଚେ ଚିନି ନେଇ ଆସିବ, ଭଗବାନ ବସ୍ତେ ଚିନି, ଆମେ ଚାମଚେ ଚିନି, ନାଇଁ ସେ ବିରାଟ, ଆମେ କ୍ଷୁଦ୍ର। ତେବେ ବସ୍ତାଏ ଚିନିଟା ଯଦି ମିଠା, ଚାମଚେ ଚିନିଟା ମିଠା ନା ଖଟା? ସେ ଅନନ୍ତ ସାଗର, ସେ ସିନ୍ଧୁ, ଆମେ ବିନ୍ଦୁ, ନାଇଁ କି? ତେବେ ଯାହା ହଉ, ସେ ଅନନ୍ତ ସାଗର ସିନ୍ଧୁରୁ, ସମୁଦ୍ରରୁ ମାଠିଏ ଲୁଣିଆ ପାଣି ନେଇ ଆସିବ। ଆଚ୍ଛା, ମାଠିଆ ପାଣିଟା କ'ଣଟା ହବ? ସମୁଦ୍ର ପାଣି ତ ଲୁଣିଆ, ମାଠିଆରେ ପାଣି ଆଣିଲେ ଏ ମାଠିଆ ପାଣିଟା ଲୁଣିଆ ନା ଲୁଣିଆ ନୁହେଁ? ଲୁଣିଆ ନା। ତେବେ ସିଏ ଯଦି ଆନନ୍ଦ, ଆମେ ଆନନ୍ଦ ନୁହେଁ କି? ଆମେ ଯେଉଁ ଧରାପୃଷ୍ଠକୁ ମଣିଷ ଆସିଛେ, ମୋ ପରମାତ୍ମାଙ୍କର ଆମେ ଗୋଟିଏ ଗୋଟିଏ ଅଂଶ, ଜୀବାତ୍ମା। ଭଗବାନ କୃଷ୍ଣ ଗୀତାରେ କହିଲେନି କି, ମମେଇ ମାଂସ ଜୀବ ଲୋକେ ଜୀବଭୂତ ସନାତନ। ସେ ସନାତନ ପୁରୁଷ, ଆମେ ସନାତନ ପୁରୁଷଙ୍କର ଅଂଶ। ଯଦି ସିଏ ସନାତନ, ଆମେ ସନାତନ ନୁହେଁ? ସିଏ ଯଦି ମୁଣ୍ଡା ସୁନା, ଆମେ କାନରେ ନାକରେ ଗହଣା ହେଇଛନ୍ତି, ଆମେ ଗହଣାଟା ଆଉ ସୁନା ନୁହେଁ କି? ସିଏ ବି ସୁନା, ଆମେ ବି ସୁନା। ତେବେ ସିଏ ଯଦି ଆନନ୍ଦ, ଆମେ ବି ଆନନ୍ଦ, ଆମେ ଦୁଃଖ ଭୋଗୁଛନ୍ତି କାହିଁକି? ଆମେ ଆନନ୍ଦକୁ ଉପଲବ୍ଧି କରିପାରୁନାହାନ୍ତି କାହିଁକି? ଏଇଟା ଗୋଟେ ବିଚାର ଯୋଗ୍ୟ କଥା। ସଜନ ବୃନ୍ଦ, ଆମେ ଜ୍ଞାନରୁ ଯଦି ଆସିଲେ, ଆମେ ଜ୍ଞାନୀ ନ ହୋଇ ଅଜ୍ଞାନ କାହିଁକି ଆସିଲେ? ଆମେ ଯଦି ପୁଣ୍ୟରୁ ଆସିଲେ, ଆମେ ପୁଣ୍ୟବନ୍ତ ନ ହେଇ ପାପୀ କାହିଁକି ହେଲେ? ଏଇଟା ଗୋଟେ ବିଚାର ଯୋଗ୍ୟ କଥା। ସଜନ ବୃନ୍ଦ, କହ ପିଲା, ଏଥର ଭାଇ, ସାନ ଭାଇ, ଅନ୍ୟକୁ ଆନନ୍ଦ ଦେବା ନା ବିଷାଦ ଦେବା? ଆନନ୍ଦ ନା, କାହିଁକି ନା ଅନ୍ୟମାନେ ଆମ ପାଇଁ କିଛି କରିଛନ୍ତି। ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ତମେ ତିଆରି କରିଛ ନା ଆଉ ଜଣେ ତିଆରି କରିଛି? ଆଉ ଜଣେ କରିଛି ନା। ଯେଉଁ ଚପଲ ଦୁଇଟା ପିନ୍ଧୁଛ, ତମେ ତିଆରି କରିଛ? ଆଉ ଜଣେ କରିଛି। ଯେଉଁ ମୋବାଇଲଟା ଧରୁଛ, ତମେ ତିଆରି କରିଛ? ଯେଉଁ ସାଇକେଲଟା ଚଢ଼ିକିରି ସ୍କୁଲ ଯାଉଛ, ତମେ ତିଆରି କରିଛ? ଯେଉଁ ଘରେ ରହୁଛ, ତମେ ତିଆରି କରିଛ? ଇରେ ବାପା, ଯାହା ପଚାରିଲେ ତ ତମେ ତମ ପାଇଁ କିଛି କରିନା। ଏ ମଣିଷ ଯାହାକୁ ପଚାରିଲେ ତମ ପାଇଁ ତମେ କ'ଣ କରିଛ ବୋଲି କେହି ଜଣେ କିଛି ଉତ୍ତର ଦେଇପାରିବେନି। ଯାହା କିଛି ଭୋଗାଭୋଗ କରୁଛି, ବ୍ୟବହାର କରୁଛି, ସବୁଯାକ ଅନ୍ୟମାନେ କରିଛନ୍ତି ମୋ ପାଇଁ। ତେବେ ଏଥିରୁ ନିୟମଟା କ'ଣ ବାହାରିଲା, ସିଦ୍ଧାନ୍ତଟା? ଯଦି ଅନ୍ୟମାନେ ମୋ ପାଇଁ କରିଛନ୍ତି, ମୁଁ ବି ଅନ୍ୟମାନଙ୍କ ପାଇଁ କରିବି। ଆ ଭାଗବତ ଭୁଲ ହବ? ତୋର ଅନ୍ୟମାନେ ହିତ କରିଛନ୍ତି, ତୁ ଅନ୍ୟର ହିତ କରିବ। ଗାଈ ଛୁଆ ଜନ୍ମ ହଉ ହଉ ପାଞ୍ଚ ଘଣ୍ଟାରେ ଚାଲିବ, ହଁ କି ନାହିଁ? ଚାଲିବ ନା। ଆଉ ସେ ନିଜେ ନିଜେ ଯାଇକି ତା ମା ଠାରୁ କ୍ଷୀର ପିଇବ, ପଶୁଟା ହେଇକିରି। କିନ୍ତୁ ମଣିଷ ଚେତନଶୀଳ ଜୀବ ହେଇକିରି ଜନ୍ମ ହଉ ହଉ ନିଜେ ଖାଇବ, ଜନ୍ମ ହଉ ହଉ ନିଜେ ଚାଲିବ, ତାକୁ ଅନ୍ୟମାନେ ଚଲେଇଛନ୍ତି, ହଁ କି ନାହିଁ? ପ୍ରତି ମୁହୂର୍ତ୍ତରେ ଅନ୍ୟମାନେ ଆମକୁ ଆନନ୍ଦ ଦେଇଛନ୍ତି, ହଁ କି ନାହିଁ? ଯେଉଁଦିନ ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହେଲା, ମାଆର ପ୍ରଥମ ମାସିକ ଋତୁସ୍ରାବ ବନ୍ଦ, ଡକ୍ଟର କହିଦେଲା ତୁମେ ଗର୍ଭବତୀ, ଶୁଣିଲା ମାତ୍ରେ ଜେଜେ ବାପା ମିଠା ବାଣ୍ଟିଲା ଗାଁରେ, ହଁ କି ନାହିଁ ଆଜ୍ଞା? ମୁଁ ଗର୍ଭକୁ ଆସୁ ଆସୁ ମୋ ପାଇଁ ଚକୋଲେଟ୍ ବଣ୍ଟା ହେଲା। ଏଟା ଆନନ୍ଦ କଥା ନା ବିଷାଦ କଥା? ଆନନ୍ଦ କଥା। ମାତୃଗର୍ଭରେ ପୁଣି ଛୁଆଟା କେମିତି ଡେଭଲପ୍ କରିବ, ଟିକେ 3 kg, 3.5 kg ଜନ୍ମ ହବ, ବୁଦ୍ଧିଆ ହେଇକିରି, ଏ ମାଆକୁ ଟିକେ ପିସ୍ତା ବାଦାମ ଖାଇବାକୁ ଦେବ, କାଜୁ ଟିକେ ଖାଉ, ଦେହରେ ହିମୋଗ୍ଲୋବିନ୍ ଅଛି କି ନାହିଁ, ଡକ୍ଟର କହିଲା ଟନିକ୍ ଖାଇବାକୁ ପଡ଼ିବ। ତେବେ କାହା ପାଇଁ? ମା ନିଜ ପାଇଁ ଖାଏ ନା ଛୁଆକୁ ଭଲରେ ତିଆରି କରିବାକୁ ଖାଏ? ଛୁଆଟାକୁ ଭଲରେ ତିଆରି କରିବ, ବୁଝିପାରୁଛନ୍ତି ନା? ତେବେ ଦେଖନ୍ତୁ, ମାତୃଗର୍ଭକୁ ଆସିଲା ଦିନ ଠାରୁ ଗର୍ଭରେ ଯେତେ ଦିନ ରହିଲା ତାକୁ ଆନନ୍ଦ ଦିଆଯାଉଛି ପ୍ରତି ମୁହୂର୍ତ୍ତରେ। ପୁଣି ଜନ୍ମ ହେଲା ଯେ ପୁଅ ହେଲା କି ଝିଅ ହେଲା, ଇଲୋ ବାପା, ଝିଅଟିଏ ହେଇଛି, କନ୍ୟା ରତ୍ନଟିଏ ଆସିଛି, ଲକ୍ଷ୍ମୀ, ପୁଅଟିଏ ଜନ୍ମ ହେଲା, ଯାହା କୂଳ ରକ୍ଷା କରିବ, ଆନନ୍ଦ ମିଠା ବଣ୍ଟା ହେଲା। ପୁଣି 21 ଦିନ ଗାଁ ଯାକୁ 22 ଆଇଟମ ଖାଇବାକୁ ଦିଆଗଲା, ସତ୍ୟନାରାୟଣ ପୂଜା, ପାଲା, ସବୁ ଏସବୁ ଆନନ୍ଦ। ଆଉ ଏ ଜୀବ ପାଇଁ ସବୁବେଳେ ଆନନ୍ଦ ଆନନ୍ଦ ପର୍ବ ପାଳନ କରାଯାଇନି?
ଖାଲି ଆନନ୍ଦ ହିଁ ଆନନ୍ଦ। ପୁଣି ଯଦି ଛୁଆଟା ନଅ ମାସେ ଦଶ ମାସ ବେଳକୁ ନ ଚାଲିଲା କହିବ ଏ ଗୋଟେ ଠେଲା ଗାଡ଼ିଟେ ଆଣିବ ତ ଛୁଆଟା ଜଲ୍ଦି ଚାଲୁନି, ଠେଲା ଗାଡ଼ି ଦରକାର ପଡ଼ିଲା। ତାକୁ ଆନନ୍ଦ ଦିଆଯାଉଛି, ତାର ଉନ୍ନତି ପାଇଁ ପ୍ରତି ମୁହୂର୍ତ୍ତରେ ଚିନ୍ତା କରାଯାଉଛି, ହଁ କି ନାହିଁ ଆଜ୍ଞା। ପୁଣି ପାଠ ପଢ଼ିଲେ ହେ ସେ ଟିଉସନ୍ ମାଷ୍ଟରଟା ଭଲନି ବୋଲି କହୁଛନ୍ତି, ମୋ ଏ ଟିଉସନ୍ ମାଷ୍ଟର ପାଖକୁ ଯା। ଆନନ୍ଦ ସେ କେମିତି ଜୀବନରେ ଉନ୍ନତି କରିବ, ବିକାଶ କରିବ, ପ୍ରଗତି କରିବ, ପ୍ରତି ମୁହୂର୍ତ୍ତରେ ଏ ମଣିଷ ଛୁଆ ପାଇଁ ସମସ୍ତେ ଆନନ୍ଦ ଦେବାକୁ ପ୍ରସ୍ତୁତ। ଯଦି ଏଇ କଥାଟି ଭାଗବତରୁ ବୁଝିପାରନ୍ତା ତେବେ ମଲା ବେଳକୁ ବାପା ମାଆକୁ ଆଉ ଖାଇବାକୁ ଦିଅନ୍ତେନି ଏ ସଂସାରର ପୁଅ ବୋହୂମାନେ, ଅନାଦର କରନ୍ତେ। ହଁ ଶାଶୁଟାକୁ କହୁଛି ହଁ ଯେଉଁ ଝାଡ଼ୁ କ'ଣ ଦୁଆରଟା ଝାଡ଼ୁ ମାରିପାରୁନ, ତିନି ବକ ତ ତିନି କଂସା ଖେପି ଦେଉଛ, ବୋହୁ କହିଦେଉନି କଡ଼ା କଥା କିରେ ଆଜି ମୁଁ ତିନି କଂସା ଖାଇଦେଲେ ତୁ କହୁଛୁ, ତୁ ଯେଉଁଠିକି ସ୍ୱାମୀ ରୂପରେ ପାଇଛୁ ମୁଁ ପରା ତାକୁ କିଏ ଦେଖିଦେଲେ ଏତେ ଖାଏ ବୋଲି ଦୃଷ୍ଟି ପଡ଼ିବ, ମୁଁ ଘର ମୁହଁରେ ବସେ ତାକୁ ବାରଣ୍ଡାରେ ଖାଇବାକୁ ଦିଏ, ତୁ ଯାହାକୁ ଆଜି ସ୍ୱାମୀ ରୂପରେ ପାଇଛୁ। ମୋ ପୁଅ ଦେଢ଼ କଂସା ଭାତ ଖାଏ କାହାର ଦୃଷ୍ଟି ପଡ଼ିଯିବ ବୋଲି ମୁଁ ଦାଣ୍ଡରେ ଠିଆ ହୁଏ କାଳେ ଘର ଭିତରେ କିଏ ପଶିଯିବ ବୋଲି, ଆଉ ମୁଁ ଆଜି କଂସେ ଭାତ ଖାଇଦେଲେ ତୁ ମୋତେ କୋଡ଼ା କଥା ପଦେ କହିଦେଉଛୁ। ସଜନ ବୃନ୍ଦ ତେଣୁ ଏ ଜୀବନ କ'ଣ ଭାଗବତ କ'ଣ କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରି ପରହିତେ, ଅନ୍ୟର ହିତ ପାଇଁ ଆମେ ଜନ୍ମ ହେଇଛେ, ଅନ୍ୟକୁ ଦୁଃଖ ଦେବା ପାଇଁ ନୁହେଁ, ଏଇଟା ଭଗବାନଙ୍କର ନିର୍ଦ୍ଦେଶ। ଏ ନିର୍ଦ୍ଦେଶକୁ ଯିଏ ପାଳନ ନ କରିବ ତା ଜୀବନରେ ସିଏ ଦୁଃଖ ପାଇବ, ଆନନ୍ଦ ପାଇବ ନା, ଏଇଟା ଭଗବାନଙ୍କର ନିର୍ଦ୍ଦେଶ। ଆଉ ଭାଗବତରୁ ଭାଇ ମୋତେ ଆଜି କହିଲେ ଧ୍ରୁବ ଚରିତ, ଧ୍ରୁବ ଚରିତ କହିବି ଏଇ କଥାବାର୍ତ୍ତା ସଂସାରକୁ ଯିବା ଦରକାର କି ନୁହେଁ କୁହନ୍ତୁ ଆଜ୍ଞା। ଭାଗବତରେ ଲେଖା ହେଇଛି ନିଷ୍କର୍ଷ, ଆଉ ଭାଗବତକୁ ଦିନ ଦିନ ବର୍ଷ ବର୍ଷ ପଢ଼ିଲେ କିଛି ଲାଭ ନାହିଁ, ଗୋଟେ ବାଣୀର ଅର୍ଥକୁ ଯଦି ଆମେ ବୁଝିନାହାନ୍ତି। ତେଣୁ ସଜନ ବୃନ୍ଦ ପ୍ରତ୍ୟେକକୁ ଏ ସୃଷ୍ଟିରେ ଦେଖନ୍ତୁ, ପ୍ରକୃତି ପ୍ରକୃତି ଅନ୍ୟକୁ ସବୁବେଳେ ସାହାଯ୍ୟ କରୁଛି, ହଁ କି ନାହିଁ। ସୂର୍ଯ୍ୟ କିରଣ ଉଦୟ ହେଉଛି, ଆମ ଭିତରେ ଉର୍ଜା ଶକ୍ତି ଆସୁଛି, ପେଟର ଭାତ ହଜମ ହେଉଛି କା କିରଣରେ, ସୂର୍ଯ୍ୟ କିରଣରେ। ତେବେ ସୂର୍ଯ୍ୟ ନିଜ କାମରେ ଲଗାଉଛନ୍ତି କିରଣକୁ ନା ଜଗତକୁ ତ୍ୟାଗ କରୁଛନ୍ତି, ଉପକାର କରୁଛନ୍ତି। ଆମ୍ବ ଗଛରେ ଆମ୍ବ ଫଳୁଛି, ଆମ୍ବ ଗଛ ନିଜେ ଖାଉଛି ନା ମଣିଷ ସମାଜ ଖାଉଛି? ଝରଣାରେ ପାଣି ବହିଯାଉଛି, ଝରଣା ନିଜ ଉପକାରରେ ଲଗାଉଛି ନା ଜଗତର ଉପକାରରେ ଲଗାଉଛି? ଏ ଜଡ଼ ପ୍ରକୃତି କି ଦେଖ। ସେଇଥିପାଇଁ ପୁରୁଣା ଦାର୍ଶନିକ କବି ପଦ ଲେଖିଥିଲେ, ମଧୁବନ ଖୁସବୁ ଦେତା ହେ, ମଧୁବନ ଖୁସବୁ ଦେତା ହେ, ସାଗର ସାବନ ଦେତା ହେ, ଜୀନା ଉସକା